ଗ୍ରାମରେ ବାଟ ହୁଡୁଛି ବିକାଶ ଯୋଜନା ହେଉଛି, ହେଲେ ତାର ଲାଭ ପାଉନାହାନ୍ତି ଗ୍ରାମବାସୀ। ଏ ହେଉଛି କନ୍ଧମାଳର କତେରୀ ଫଟା ବାଲିଗୁଡ଼ା ବ୍ଲକ ସଦର ମହକୁମାରୁ ପାଖାପାଖି 17 କିଲୋମିଟର ଦୂରରେ ରହିଛି ସୁଡ୍ରା ପଞ୍ଚାୟତର ସବୁଠାରୁ ବଡ଼ ୱାର୍ଡ କତେରୀ ଫଟା ଗାଁ। ଗାଁର ସମସ୍ତେ ପ୍ରାୟ ଗରିବ ଖଟିଖିଆ ଲୋକେ, ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ମୂଳ ଲାଗି ପରିବାର ପ୍ରତିପୋଷଣ କରିଥାନ୍ତି ଅଞ୍ଚଳବାସୀ, ହେଲେ ଗାଁକୁ ଯିବାକୁ ଭଲ ରାସ୍ତା ଖୁଣ୍ଡିଏ ନାହିଁ। ବହୁତ ଦୁଃଖର ବିଷୟ, ଆଜିଠୁ 2012 ମସିହାରୁ ପୋଲଟା ଭାଙ୍ଗିକି ପଡ଼ି ରହିଛି। ସେ ଦାବି କରାହେଲା, ବାରମ୍ବାର ଦାବି କଲେ ସତ୍ତ୍ୱେ ବି ପ୍ରଶାସନ ଶୁଣୁନାହାନ୍ତି କି ଓଡ଼ିଶା ସରକାର ଶୁଣିବାକୁ ଶୁଣୁନାହାନ୍ତି। କଲେ ଯେଉଁ ପ୍ରକାର କଲେ, ଅତି ନିମ୍ନମାନର କଲେ, ହୋମପାଇପ୍ ପକାଇକି, ଯଦ୍ୱାରା କି ଫେର ଧୋଇଗଲା। ଏ ଯେଉଁ ଅଳ୍ପ ଦିନ ଭିତରେ ସେଇଟା କେତେ ଟଙ୍କା ପାସ୍ କଲେ, ପାସ୍ କରିକି ତଥାପି ସେ କାମଟା ଅଚଳ ଅବସ୍ଥାକୁ ରଖିଦେଲେ, ଆଉ ସେ କାମଟା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯଦ୍ୱାରା କି ଆମର ସ୍କୁଲ ପିଲାମାନେ ଯିବା ଆସିବା ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ଆଉ ସେଇଟା ତୁରନ୍ତ ଟିକେ କରିଦେଲେ ବହୁତ ଭଲ ହୁଅନ୍ତା। ଗାଁକୁ ଯିବାକୁ ହେଲେ ଭଙ୍ଗା ପୋଲ ସାଙ୍ଗକୁ ଖାଲ ଢିପ ରାସ୍ତା ଦେଇ ଯିବାକୁ ପଡ଼ିବ। 2012 ମସିହାରୁ ଏ ପୋଲଟି ମଝିରୁ ଭାଙ୍ଗି ଯାଇଛି। ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ଯୋଗୁଁ ଏକ ନୂଆ ପୋଲ ନିର୍ମାଣ ହେଲା ସତ, କିନ୍ତୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଫଳରେ ଏବେ ବି ଗମନାଗମନର ମାଧ୍ୟମ ଏ ଭଙ୍ଗା ପୋଲ। ଏ ଭଙ୍ଗା ପୋଲ ଉପରେ କତେରୀ ଭଟ୍ଟା, ଡୁକୁଲ, ବଣ୍ଡାଙ୍ଗୀ ଓ ବଡ଼ ପଦାର ଗ୍ରାମବାସୀମାନେ ନିର୍ଭର କରନ୍ତି। ଯାଇକିରି ବିଡ଼ିଓକୁ ମଧ୍ୟ କହିଲୁ ଆଜ୍ଞା, ଆମ କଥା ଶୁଣିଲା ନାହିଁ, ଡରାଇଲା, ଡରାଇବାରୁ ଏବେ ଯିବା ସେ କାମ ମଧ୍ୟ ବେଜାଲ କାମ କଲେ। ଆଉ ଥରେ ଯାଇକିରି ମଧ୍ୟ କହିଲୁ, କେତେଟା ଅଭିଯୋଗ ମଧ୍ୟ ବିଡ଼ିଓକୁ ଦେଇଛୁ ମଧ୍ୟ ଲେଖିକି। ବର୍ଷା ଦିନରେ ଯେତେବେଳେ ପିଲାମାନେ ଯିବା ଆସିବା କରୁଛନ୍ତି, ବହୁତ ଡର ଲାଗୁଛି। ସେ ବ୍ରିଜ୍ ବି ଭାଙ୍ଗି ଯାଇଛି, ଏଇଠି ପୁରା ପାଣି ଫୁଲ୍ ହେଇକିନା ଯାଉଛି, ଆଉ ପିଲାମାନେ ସ୍କୁଲ ଯିବାରେ ଅସୁବିଧା ହେଉଛନ୍ତି। ଆମକୁ ରାସ୍ତାରେ ଯିବାକୁ ନାହିଁ, ଆମେ ବହୁତ କଷ୍ଟରୁ ଯାଉଛୁ, ସେଠି ରାସ୍ତା ଟିକେ ଅସୁବିଧା ହେଉଛି। ରାଜ୍ୟ ସରକାର ବିଜୁ ସେତୁ ଯୋଜନାରେ ଗାଁକୁ ବ୍ରିଜ୍ ସଂଯୋଗ ହେବା କଥା କହୁଥିବା ବେଳେ ଦୁର୍ଗମରେ ଏବେ ବି ଯୋଡ଼ି ହୋଇପାରିନି ବ୍ରିଜ୍। କେଉଁଠି ବ୍ରିଜ୍ ନାହିଁ ତ କେଉଁଠି ବ୍ରିଜ୍ କାମ ଆରମ୍ଭ ହୋଇ ଶେଷ ହେଉନି। ଏ ପୋଲ ନିର୍ମାଣ ହୋଇଛି ସତ, କିନ୍ତୁ ଏ ପୋଲ ଆଜି ଅର୍ଦ୍ଧନିର୍ମିତ ଭାବେ ପଡ଼ି ରହିଛି। ବିଭିନ୍ନ ସମୟରେ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ଏ ଅଭିଯୋଗ ଆଜି ପ୍ରଶାସନର ଦୃଷ୍ଟି ଆଳୁହେଲ ରହିଯାଇଛି। କନ୍ଧମାଳ ଜିଲ୍ଲା ସୁଡ୍ରା ପଞ୍ଚାୟତ କତେରଭଟା ପୋଲ ଉପରୁ ରାମାନନ୍ଦ ଘଡ଼େଇ ଫର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।